ନମସ୍କାର ଦର୍ଶକ ବନ୍ଧୁ, ଅସାମାଜିକଙ୍କର ଆଡ୍ଡାସ୍ଥଳୀ ପାଲଟିଛି ଫୋକସ୍ ପ୍ଲସ୍। ଏନେଇ ଗତ 2 ଦିନ ତଳେ ଆମେ ୟୁବିସି ଓଡ଼ିଆରେ ଏକ ଖବର ପ୍ରସାରଣ କରିଥିଲୁ ଏବଂ ଆମ ରାଜ୍ୟରେ ଯେଉଁ କଥା ଉଠୁଛି, ଏବେ ମହିଳାମାନେ, ନାରୀମାନେ ଅସୁରକ୍ଷିତ, ସେମିତି ଜଣେ ନିର୍ଯାତିତ ଭଉଣୀ, ତାଙ୍କର ଘଟଣା ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ ଏବଂ ତଥାକଥିତ ସାମ୍ବାଦିକ ତଥା ଗଣମାଧ୍ୟମର ମାଲିକଙ୍କ କଥା ଏବଂ ତାଙ୍କ ଚରିତ୍ର ମଧ୍ୟ ଆମେ ଦେଖାଇଥିଲୁ, ଯିଏକି ବର୍ତ୍ତମାନ ବେଶ ନିଜକୁ ଖ୍ୟାତିବାନ ମନେ କରୁଛନ୍ତି। ସେ ସାମ୍ବାଦିକ ଆଉ କେହି ନୁହନ୍ତି ଆଜ୍ଞା, ସେ ହେଉଛନ୍ତି ଫେରାର ସାମ୍ବାଦିକ ଅନିଲ, ଯିଏକି ଫୋକସ୍ ପ୍ଲସ୍ ଛତ୍ରଛାୟା ତଳେ ରହି ବଡ଼ ବଡ଼ିଆଙ୍କୁ ବଦନାମ କରିବା, ତାଙ୍କ ନାଁରେ ନ୍ୟୁଜ୍ କରିବା, ଏସବୁ କାମରେ ବେଶ ମାହିର। କୋଉ ନ୍ୟୁଜ୍ଟା କାହିଁ ପଠେଇଲେ, ମୁଁ ଦେଖିନି। ନା ସାର୍, ସିଏ ମୁଁ ଯେଉଁ ତା ନାଁରେ ନ୍ୟୁଜ୍ କଲି, ଅନିଲ ଏମିତି ଫେରାର ହେଇକି ବୁଲୁଛି, ଇଏ ହେଉଛି, ସେ କହିଛି ଯେ ଇଏ ଜଣେ ବ୍ରାଉନ୍ ସୁଗାର ବେପାରୀ, ଦେହ ଦଲାଲ, ଇଏ ସିଏ, ଏମିତି କରିକି ସାର୍ ନ୍ୟୁଜ୍ କଲା। ଆଉ ମୁଁ ପଠଉଛି ସାର୍ link। ଦିନେ 2 ଦିନ ଭିତରେ ଉଠେଇ ଦଉଛି, ବ୍ୟସ୍ତ ନାହିଁ। ୱାରେଣ୍ଟ ଅଛି, ୱାରେଣ୍ଟରେ ସେ ଉଠିବ। ଆଉ ତା ଲୋକେସନ ମୁଁ ଟ୍ରେସ୍ କରୁଛି, ଦେଖିବା ତ ୱାରେଣ୍ଟ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ସତ୍ୟର ଗୋଟେ ଚମତ୍କାର ଶକ୍ତି ଅଛି। ଆପଣ ତାକୁ ଟଙ୍କା ଦେଇ ବନ୍ଦ କରିବାକୁ ଚେଷ୍ଟା କରିବେ, ନହେଲେ ଲୋକବଳ ତିଆରି କରିବେ, ନହେଲେ ଜେଲର ରାସ୍ତା ଦେଖେଇବେ, କିନ୍ତୁ ତାପରେ ବି ମଧ୍ୟ ସତ୍ୟ ସଦାବେଳେ ସାମ୍ନାକୁ ଆସିବ। ସେଭଳି ଏକ ଘଟଣା ଆମେ ଯେତେବେଳେ ପରିବେଷଣ କରିଥିଲୁ, ଗଣମାଧ୍ୟମରେ କାମ କରୁଥିବା ଜଣେ ଭଉଣୀ, ଯାହାଙ୍କୁ ଅନିଲ ଅନେକ ନିର୍ଯାତନା ଦେଇଥିଲା, ତାଙ୍କ ଗୋଡ଼ ହାତ ଭାଙ୍ଗିଥିଲା, ଦୁଇ ହାତ ବାଡ଼େଇ ଭାଙ୍ଗିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲା। ସେ ପାଖାପାଖି 5 ଦିନ ଏସ୍ସିବି ହସ୍ପିଟାଲରେ ଟ୍ରିଟମେଣ୍ଟ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କୁ ବିବାହ କରିଥିଲେ ଏବଂ ତାଙ୍କୁ ନାନାଦି ଶାରୀରିକ ମାନସିକ ନିର୍ଯାତନା ଦେବା ପରେ ସେ ଅନିଲକୁ ଛାଡ଼ି ଚାଲି ଯାଇଥିଲେ ଏବଂ ସେ ସାନ ଭଉଣୀ ଜଣକ ଗଣମାଧ୍ୟମର ଜଣେ କର୍ମଚାରୀ। କିନ୍ତୁ ତାଙ୍କ ସହିତ ଯେଉଁ ଭୁଲ ହେଲା, କେବଳ ତାଙ୍କ ସହିତ ନୁହେଁ, ଆହୁରି ଅନେକ ଲୋକଙ୍କୁ ମଧ୍ୟ ଏ ଅନିଲ ଏଇଭଳି ଖରାପ ବ୍ୟବହାର କରିଛନ୍ତି ବା ତାଙ୍କ ଜୀବନ ସହିତ ଖେଳିଛନ୍ତି। ତ ଏଭଳି ଘଟଣା ଉପରେ ଆମେ ଯେତେବେଳେ ଖବର ପ୍ରସାରଣ କଲୁ ଏବଂ ଆମେ ଦେଖେଇଲୁ କିଭଳି ଭାବେ ଅନିଲଙ୍କ ନାମରେ ସେ ଯେଉଁ ମହିଳା ସାମ୍ବାଦିକ ଜଣକ ଅଛନ୍ତି, ମାମଲା ରୁଜୁ କରିଛନ୍ତି, ସିଧାସଳଖ ଭାବେ ତାଙ୍କ ନାଁରେ ୱାରେଣ୍ଟ ମଧ୍ୟ ଇସ୍ୟୁ ହୋଇଛି। ଆପଣ ୱାରେଣ୍ଟ ଦେଖିଲେ ନିଶ୍ଚିନ୍ତ ଭାବେ ଜାଣିପାରିବେ ଯେ କେତେ ତାରିଖରୁ ଏ ୱାରେଣ୍ଟ ତାଙ୍କ ନାଁରେ ଇସ୍ୟୁ ହେଲାଣି ଏବଂ ପୋଲିସ କାହିଁକି ଧରୁନି। ଏ ନେଇ ଆମେ ଖବର ପ୍ରସାର କଲୁ। ଆମର ଆଉ କୌଣସି ଉଦ୍ଦେଶ୍ୟ ନଥିଲା ଯେ ସତ୍ୟତା ସାମ୍ନାକୁ ଆସୁ। ଯିଏ ଗଣମାଧ୍ୟମରେ ସମସ୍ତଙ୍କ ଚରିତ୍ର ସଂହାର କରୁଛନ୍ତି, ଆପଣ ଦେଖିଥିବେ ତାଙ୍କ ମାଲିକ, ତଥାକଥିତ ମାଲିକ ଯିଏ ରହିଛନ୍ତି ଏବଂ ପୂର୍ବତନ ସମ୍ପାଦକ ଫୋକସ୍ ପ୍ଲସ୍ର, ଯିଏକି ଅନେକ ଖ୍ୟାତିସମ୍ପନ୍ନ ଖ୍ୟାତନାମା ଲୋକଙ୍କ ନାଁରେ ମିଥ୍ୟା ଖବର ପରିବେଷଣ କରିବା ପରେ ଜେଲ୍ ମଧ୍ୟ ଯାଇଛନ୍ତି। ତେବେ ଏ ନେଇ ଆମେ ରିପୋର୍ଟ ଦେଖେଇଥିଲୁ। ଆପଣ ପୁଣି ଥରେ ତାଙ୍କ ନଜର ପକାନ୍ତୁ, ତାଙ୍କର କାରନାମା ଉପରେ ନଜର ପକାନ୍ତୁ ଏବଂ ତାଙ୍କ ରାସ୍ତାରେ ବର୍ତ୍ତମାନ ସେ ଅନିଲକୁ ଚାଲିବା ପାଇଁ ବାଧ୍ୟ କରିଛନ୍ତି। ଅନିଲ ଫେରାର ଥିବା ସମୟରେ ଆମର କହିବାର ଉଦ୍ଦେଶ୍ୟ ହେଉଛି, ତାକୁ କିଭଳି ଭାବେ ଗୋଟେ ଗଣମାଧ୍ୟମରେ କାମ କରିବାର ସୁଯୋଗ ଦିଆଯାଉଛି ଏବଂ ସିଏ ଅନ୍ୟର ଚରିତ୍ର ସଂହାର କରୁଛନ୍ତି, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ବେଟି ପଢ଼ାଓ ବେଟି ବଚାଓର ନାରା ସରକାର ଦେଉଛନ୍ତି, ସେହି ସମୟରେ ଜଣେ ଯେତେବେଳେ ଏତେ ବଡ଼ ହିନିୟସ୍ କ୍ରାଇମ୍ର ଶିକାର ହେଉଛି, ଗନ୍ଦିଆ ଥାନାରେ କେସ୍ ଦେଉଛି, ପରବର୍ତ୍ତୀ ସମୟରେ ଭୁବନେଶ୍ୱର ମହିଳା ଥାନାରେ କେସ୍ ଦିଆଯାଉଛି, କାହିଁକି ଘଟଣାକୁ ଗୁରୁତ୍ୱ ସହ ନିଆଯିବ ନାହିଁ ଏବଂ ସେ ପୀଡ଼ିତା କାହିଁକି ନ୍ୟାୟ ପାଇବେ ନାହିଁ? ଏହା ହିଁ ଖବର ପ୍ରସାରଣ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ତାଙ୍କୁ କିଭଳି ଭାବେ ବ୍ୟବହାର କରି ଫୋକସ୍ ପ୍ଲସ୍ର ପୂର୍ବତନ ସମ୍ପାଦକ ସୁଧାଂଶୁ ବ୍ୟବହାର କରୁଛନ୍ତି, ଖବର କରିଥିଲୁ। ତେବେ ଖବର ପ୍ରକାଶ ପାଇବା ପରେ ଅତ୍ୟନ୍ତ ଉଦ୍ଦେଶ୍ୟମୂଳକ ଭାବେ କୌଣସି ଭିତ୍ତି ନଥାଇ ଖବର ପ୍ରସାର କରାଗଲା ଯେ ମୁଁ ଜଣେ ବ୍ରାଉନ୍ ସୁଗାର ବ୍ୟବସାୟୀ, ଅନେକ ଦିନ ଧରି ମଞ୍ଚେଶ୍ୱର ଅଞ୍ଚଳରେ ବ୍ରାଉନ୍ ସୁଗାର ବ୍ୟବସାୟ କରେ, ପରବର୍ତ୍ତୀ ସମୟରେ ମୁଁ ଜଣେ ଝିଅ ଦଲାଲ ଏବଂ ଏହି କାରବାରରେ ମଧ୍ୟ ସମ୍ପୃକ୍ତ। ହଠାତ୍ ଏସବୁ ଜିନିଷ ଜାଣିଥିବା ବ୍ୟକ୍ତି ଜଣକ ବହୁ ଆଗରୁ କହୁନଥିଲେ, ଖବର ପ୍ରସାରଣ ପରେ କାହିଁ କହିବାକୁ ଗଲେ? କେଉଁଠି ନା କେଉଁଠି କ'ଣ ସମସ୍ୟା ରହିଲା, ଯାହାକି ଏତେ ତଳକୁ ଯାଇକି ଖବର ପରିବେଷଣ କରିବା ପାଇଁ ପଛଘୁଞ୍ଚା ଦେଲେ ନାହିଁ? ଯାହାକି ବ୍ୟକ୍ତିଗତ ଭାବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ନିହାତି କହିବାକୁ ଚାହିଁବି, ଏସବୁ ଜିନିଷ ଯେତେବେଳେ ଯିଏ ଏଥିରେ ସମ୍ପୃକ୍ତ ଥାଏ, ତାହା ପାଇଁ ହୁଏତ ସହି ନେବା ସହଜ ହୁଏ। କିନ୍ତୁ ସୁନାମଧନ୍ୟ ଗଣମାଧ୍ୟମରେ ଅନେକ ବର୍ଷ ଧରି କାର୍ଯ୍ୟ କରିବା ପରେ ଯେତେବେଳେ ଏସବୁ ଅଭିଯୋଗ ଆସେ, କେଉଁଠି ନା କେଉଁଠି ଭିତରୁ ଆପଣ ଭାଙ୍ଗି ପଡ଼ିବେ ନିହାତି ଭାବେ। କାରଣ ଆପଣଙ୍କୁ ପରିବାର ଲୋକ ପଚାରିବେ, ସମ୍ପର୍କୀୟ ଲୋକ ପଚାରିବେ, ଆପଣଙ୍କ କଲିଗ୍ସ ମାନେ ପଚାରିବେ, ଆରେ ତୋ ନାଁରେ ଏମିତି ଗୋଟେ କ'ଣ ନ୍ୟୁଜ୍ ଚାଲିଛି? କିନ୍ତୁ ତାକୁ ତ ସମସ୍ତଙ୍କୁ ବୁଝେଇ ହେବନି, କିନ୍ତୁ କହିବାକୁ ପଡ଼ିବ ଯେ ଏଇଆ ଘଟଣା ହେଇଛି, ଏଇଆ ହେଉଛି, ଏହା ପାଇଁ ଲଢ଼େଇ ଚାଲିଛି। କିନ୍ତୁ ଆମେ ନିହାତି ଭାବେ କହିବୁ, ଆମେ ଖବର ପ୍ରଚାର ପୂର୍ବରୁ ଯିଏ ସମ୍ପାଦକ ରହିଥିଲେ, ତାଙ୍କର ଗୋପାଳପୁର କେସ୍ରେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ତାହା ଆମେ ଗଣମାଧ୍ୟମରେ ପ୍ରକାଶ କରିଥିଲୁ ଏବଂ ତାଙ୍କ ଷ୍ଟେଟମେଣ୍ଟ କେତେ ହୀନମାନର ଥିଲା, ତାହାକୁ ମଧ୍ୟ ଲୋକମାନେ କଣ୍ଡେମ୍ଟ କରିଥିଲେ, ଯାହା ତାଙ୍କୁ ଭାରି ଆଘାତ ଦେଇଛି, ଯାହା ଆମେ ତଦନ୍ତରୁ ଜାଣିଲୁ ଏଭଳି ଏକ ହୀନ ମାନସିକତାର ଖବର କାହିଁକି। ପ୍ରଚାର କରାଗଲା। କିନ୍ତୁ ତାପରେ ମଧ୍ୟ ସେ ତାକୁ ରେକ୍ଟିଫାଏ କରିବା ବଦଳରେ ଯେଉଁ ଅନିଲ ଫେରାର ଅଛି, ଆମେ ଯେଉଁ ଭଏସ୍ କଲ୍ ଆପଣଙ୍କୁ ଶୁଣାଇଥିଲୁ, ପୋଲିସ କହିଥିଲା ଯେ ଆମେ ତାଙ୍କର ଅଫିସରେ ଜଣାଇଥିଲୁ ଏବଂ କହିଥିଲୁ ଯେ ଆପଣଙ୍କ ସଂସ୍ଥାରେ କାମ କରିବା ପିଲା ନାଁରେ ଏଭଳି ୱାରେଣ୍ଟ ଇସ୍ୟୁ ରହିଛି, ଆପଣ ସେଠାରେ କାମ କରିବା ସୁଯୋଗ ଦିଅନ୍ତୁ ନାହିଁ। କିନ୍ତୁ ତାଙ୍କୁ କାହିଁକି ଗିରଫ କଲା ନାହିଁ, ତାକୁ ନେଇ ଖବର ପ୍ରଚାର କରିଥିଲୁ। ଏବଂ ଖବର ବାଜିବା ପରେ ଅନିଲ ଯେତେବେଳେ ଫୋନ୍ ବନ୍ଦ ହେଇକି ଫେରାର ହେଇଯାଉଛି, ସେ କଥା ମଧ୍ୟ ପୋଲିସ ବାବୁ କହୁଛନ୍ତି। କିନ୍ତୁ ଅନିଲ ଗିରଫ ହେବା ଥୟ, ଜଣେ ହିନିୟସ୍ କ୍ରାଇମ୍ରେ ଯିଏ ସମ୍ପୃକ୍ତ। କିନ୍ତୁ ସେ ଜିନିଷ ସାମ୍ନାକୁ ନ ଆଣି ଅନିଲ ସିଧାସଳଖ ଭାବେ ତାଙ୍କ ବିରୋଧରେ ଯେଉଁ ଖବର ପ୍ରସାରଣ ହେଇଥିଲା, ସେଥିପାଇଁ ଆମ ଚ୍ୟାନେଲର ଯେତେବେଳେ ମୁଁ ପ୍ରତିନିଧି ହିସାବରେ କାମ କରୁଛି, ଯେଉଁ ଦୀର୍ଘ ବର୍ଷ ଧରି ମୋର କ୍ରାଇମ୍ ଲାଇନ୍ରେ କାମ କରୁଛି, କ୍ରାଇମ୍ ରିପୋର୍ଟର ଭାବେ କାମ କରୁଛି, ତ ବିଭିନ୍ନ ଥାନା ଜାତୀୟ ସମସ୍ୟାରେ ମୁଁ ପୋଲିସଙ୍କ ସହିତ କଥା ହୁଏ ଏବଂ କଥା ହେଇଥିଲି। ସେ ରେକର୍ଡ଼ିଂ ମୁଁ ଦେଖିଥିଲି ଯେ କିଭଳି ଭାବେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ସାଧାରଣ ଚର୍ଚ୍ଚା ହେଉଛି, ପୋଲିସକୁ ମୋଟା ଅଙ୍କର ଟଙ୍କା ଦେଇ ଏଭଳି ଫେରାର ଅଭିଯୁକ୍ତମାନଙ୍କୁ ରଖି ଅନ୍ୟର ଚରିତ୍ର ହନନ ହେଉଛି ବା ସଂହାର ହେଉଛି, ତା ଉପରେ ରୋକ ଲାଗୁ। ଏଇ ଘଟଣା ଏବେ ନୁହଁ ଦର୍ଶକ ବନ୍ଧୁ, ଅନେକ ନଜିର ରହିଛି, ଆପଣ ଦେଖିପାରିବେ। ଏହା ପୂର୍ବରୁ ଆପଣ ଦେଖିବେ ଦୁତି ଚାନ୍ଦଙ୍କ କଥା ଦେଖନ୍ତୁ, ମନୋରଞ୍ଜନ ମିଶ୍ରଙ୍କ କଥା ଦେଖନ୍ତୁ, ତା ପୂର୍ବରୁ ଯେ ଦେଖିବେ ବିଜେଡ଼ିର ଯେ ପୂର୍ବତନ ସଂଗଠନ ସମ୍ପାଦକ ରହିଥିଲେ ପ୍ରଣବ ବବି ଭାଇ, ତାଙ୍କ କଥା ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଖନ୍ତୁ। ଏ ଦୁଇ ଜଣ ମହାନ ବ୍ୟକ୍ତିଙ୍କର ଦସ୍ତଖତ ଇଏ ଫର୍ଜରୀ କରି ଲୋକଙ୍କୁ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଥିଲେ। ତାଙ୍କର ଲମ୍ବା କାହାଣୀ, ଲମ୍ବା ଚିଠା ଅଛି, ତା ଉପରେ ଆମେ ପର୍ଯ୍ୟାଲୋଚନା କରିବାକୁ ଚାହୁଁନାହୁଁ। କିନ୍ତୁ ଆମର ଏଇଆ ଉଦ୍ଦେଶ୍ୟ ହେଉଛି ଯେ ଭଉଣୀ, ଏ ଓଡ଼ିଶାର ଝିଅ, ଆମର ଭଉଣୀ, ସିଏ କିଭଳି ନ୍ୟାୟ ପାଇବ, ଏ ଦିଗରେ ୟୁବିସି ସଦାବେଳେ ଗୋଟେ ସଚେତନ ଦାୟିତ୍ୱବାନ ସାମ୍ବାଦିକତା କରିବାରେ ସଦାବେଳେ ପ୍ରଚେଷ୍ଟା କରିଥାଏ। ଏବଂ ଆମେ ସେଇ ସମାନ ଘଟଣା ଏଥର ପ୍ରଚେଷ୍ଟା କରିଥିଲୁ ଯେ ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ଆଇନ ସହମତି ନିଅନ୍ତୁ, ଯାହା ଆଇନ କହୁଛି ତାହା କରନ୍ତୁ। କିନ୍ତୁ ଯେଉଁଭଳି ଭାବେ ବ୍ରାଉନ୍ ସୁଗାର ବ୍ୟବସାୟୀ କୁହାହେଲା ଏବଂ ମୋ ମୁଣ୍ଡରେ ଦୀର୍ଘ ହେଇଯିବ 1.5 ବର୍ଷ ଉପରେ ଘଟଣା ହେଇଯିବ, ଯେତେବେଳେ ବ୍ଲାଇଣ୍ଡ ଲୋକମାନଙ୍କ ପାଇଁ ମୁଁ ଲଢ଼େଇ କରୁଥିଲି, ମାର୍କେଟ ବିଲ୍ଡିଂରୁ ତାଙ୍କୁ ଉଠେଇ ଦିଆଗଲା, ସେହି ସମୟରେ ସେ BMC office ଆଗରେ ବସି ଧାରଣା ଦେଉଥିଲେ। ତାଙ୍କର କ୍ରମାଗତ ଭାବେ ମୁଁ ଖବର ପ୍ରସାରଣ କରୁଥିଲି। ପରବର୍ତ୍ତୀ ସମୟରେ ସେମାନଙ୍କୁ ବାଉନ୍ସର ଲଗେଇ ଉଠାଇ ନିଆଗଲା, ସେ ଖବର ମଧ୍ୟ ଆମେ ପ୍ରସାରଣ କଲୁ। ଏଥିରେ ଜଣେ ବ୍ୟକ୍ତି ଉତ୍କ୍ଷିପ୍ତ ହେଲେ ଏବଂ ବିଳମ୍ବିତ ରାତିରେ ଗୋଡ଼ାଇ ଗୋଡ଼ାଇ 4 ଜଣ ଲୋକ ମୋତେ ହାଣିଲେ। ଆଉ ଏଇ ଘଟଣାକୁ ତଥାକଥିତ ଫେରାର ସାମ୍ବାଦିକ ଅନିଲ ବାବୁ ଏବଂ ତାଙ୍କ ମାଲିକଙ୍କୁ ଯୋଗ୍ୟ ଲାଗିଲା ଯେ ମୁଁ ବ୍ରାଉନ୍ ସୁଗାର ବ୍ୟବସାୟ କରି ହଣା ଖାଇଲି ଆଉ ଏଥିରେ ମୋର ସମ୍ପୃକ୍ତି ଥିଲା। ଯଦି ମୋର ବ୍ରାଉନ୍ ସୁଗାର ବ୍ୟବସାୟରେ ସମ୍ପୃକ୍ତି ଅଛି, ଦୀର୍ଘ ଦିନର କ୍ରାଇମ୍ ରିପୋର୍ଟିଂ ମୁଁ କରିଛି, ଅନେକ ସୁନାମଧନ୍ୟ କାଗଜରେ କାମ କଲାବେଳେ ମୁଁ ଲେଖିଛି ହଳଦୀ ପଡ଼ିଆ ନବ ବ୍ୟବସାୟୀ 3 ବର୍ଷରେ ଯେତିକି ଆକ୍ୟୁଜ୍ ଆରେଷ୍ଟ ହେଇନଥିଲେ ଆଜ୍ଞା, ଗୋଟେ 3 ମାସରେ ତାର 6 ଗୁଣା ଆକ୍ୟୁଜ୍ ଆରେଷ୍ଟ ହେଇଥିଲେ ଏବଂ ଜବତ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ହଳଦୀ ପଡ଼ିଆ ବସ୍ତିରେ ମଧ୍ୟ ଆକ୍ରମଣ ହୋଇଥିଲା। ତ ଦ୍ୱିତୀୟ କଥାକୁ ମୁଁ ନିହାତି ଅନିଲ ବାବୁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଖବର ପ୍ରଚାର କରନ୍ତୁ, ଦୁଃଖ ନାହିଁ। କିନ୍ତୁ ଦୁଃଖ ଏଇଠି ରହେ, ଗୋଟିଏ ଗଣମାଧ୍ୟମ ସଂସ୍ଥାରେ ଆଗରୁ ଆମେ କାମ କରିଛେ, ଅନେକ ଜିନିଷ ମୁଁ ତୁମଠାରୁ ଶିଖିଛି, ଅନେକ ଜିନିଷ ମୁଁ ତୁମକୁ ବି ଶିଖେଇଛି। କିନ୍ତୁ ସେସବୁକୁ ଭୁଲିକି ଆପଣ ଯେତେବେଳେ ବାୟସ୍ଡ ହେଇକି ନ୍ୟୁଜ୍ କରୁଛନ୍ତି, ତାର ଗୋଟେ ସୀମା ଅଛି। ଏଇଟା ଆପଣଙ୍କୁ କହିଲେ ବି ଯଥାର୍ଥ ହେବ ନାହିଁ, କାରଣ ଆପଣଙ୍କର ସାମ୍ବାଦିକତା ଉପରେ ଜ୍ଞାନ ନାହିଁ, ଆପଣ ସାମ୍ବାଦିକତା କୋର୍ସ ମଧ୍ୟ କରିନାହାନ୍ତି। ଏଭଳି ବେପରୁଆ ଲୋକଙ୍କ କଥାରେ ଆପଣ ପରିଚାଳିତ ହେଇକି ନ୍ୟୁଜ୍ କରୁଛନ୍ତି, ତ ଆପଣ କରିବା ସ୍ୱାଭାବିକ। ତ ଯେତେବେଳେ DICରେ ଗୋଟେ ଲୋକ ପାଠ ପଢ଼ି ମାଟ୍ରିକ ସାର୍ଟିଫିକେଟ୍ ଲୋନ୍ ରଖି ଲୋନ୍ ଆଣି ଗୋଟେ ସୋରୁମ୍ କରୁଛି, ବିଜନେସ୍ କରୁଛି, ତାହା କ'ଣ ଭୁଲ? ତୃତୀୟ ଜିନିଷକୁ ଆସିବା, ମୁଁ କୋଟି କୋଟି ଟଙ୍କା ଆଦାୟ କରୁଛି, ଝିଅ ବେପାର କରୁଛି, ଏ କଥାକୁ ମଧ୍ୟ ଆପଣ ଗୁରୁତ୍ୱ ସହ ଭାବନ୍ତୁ। ଏ କଥାକୁ ନେଇକି ଯଦି ଖବର ପରିବେଷଣ, ଆପଣଙ୍କ ପରିବାର ଲୋକ, ଆପଣଙ୍କର ବନ୍ଧୁ ସମ୍ପର୍କୀୟ କ'ଣ ଆପଣଙ୍କ ଉପରେ ଭାବିବେ? ତ ବହୁତ କଷ୍ଟ ବର୍ତ୍ତମାନ ସମୟ ଦେଖିବା ସାମ୍ବାଦିକ କରିବା, କିନ୍ତୁ ସତ କହିବା କେବେ ବି ବନ୍ଦ ହେବ ନାହିଁ। ଯେଉଁ ସବୁ ଘଟଣା ଆପଣ ଆଣିଛନ୍ତି, ଆରୋପ ପ୍ରତ୍ୟାରୋପ ଲଗେଇଛନ୍ତି, ମୁଁ ତାକୁ welcome କରୁଛି ଏବଂ କରୁଛି ତାକୁ ପୋଲିସ ତଦନ୍ତ କରୁ। ଯଦି ମୁଁ ଅଭିଯୁକ୍ତ ଅଛି, ପୁରା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ଆପଣ ଯଦି ଅଭିଯୁକ୍ତ ନୁହନ୍ତି, ଆପଣ ମଧ୍ୟ ସମାନ ଭାବେ ଆସନ୍ତୁ ଆଉ ଥାନାରେ ପହଞ୍ଚନ୍ତୁ, ସ୍ପଷ୍ଟୀକରଣ ରଖନ୍ତୁ। ଯଦି ଆପଣ କାହାକୁ ନିର୍ଯାତିତ କରିନାହାନ୍ତି, ଆପଣ ଫେସବୁକ୍ରେ ନିଜେ ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓ କରିଛନ୍ତି ସେଇଥିରେ ଯେଉଁ କମେଣ୍ଟ ସବୁ ଆସିଛି, ଆପଣ ଆପଣଙ୍କ ସଂସ୍ଥା, ଆପଣଙ୍କ ମାଲିକକୁ କ'ଣ ଆଜ୍ଞା ରିପ୍ଲାଏ ଦିଆଯାଇଛି, ସେଥିରେ ଲୋକମାନେ କ'ଣ ଲେଖିଛନ୍ତି, ତା ଉପରେ ବି ଆପଣ ଟିକେ ନଜର ପକାନ୍ତୁ। ଆଉ ରହିଲା ଦ୍ୱିତୀୟ କଥା, ଆପଣ ମୋତେ ଯେଉଁ ଚରିତ୍ରରେ ସଜେଇଲେ, ଦୁଃଖ କରିବିନି ଆଜ୍ଞା, କେବେ ବି ଦୁଃଖ କରିବିନି। କାରଣ ଗୋଟିଏ ନିରୀହ ସାନ ଭଉଣୀ ପାଇଁ ଲଢ଼େଇ କରୁଛି, ଯାହା ପରିବାର ବହୁତ ସମସ୍ୟା ଭିତରେ ଗତି କରୁଛି ଏବଂ ତାର ସମସ୍ୟାକୁ ଆପଣ 100 ଗୁଣିତ କରିଛନ୍ତି। ଏବଂ ସେ ଯେହେତୁ ଗଣମାଧ୍ୟମ ସଂସ୍ଥାରେ କାମ କରୁଛି, ଆଉ ଏ ଲଢ଼େଇ ପରେ ଯଦି ଜୀବନ ବି ଦେବାକୁ ପଡ଼େ, ମୁଁ ଜୀବନ ବି ଦେବି, କିନ୍ତୁ ଲଢ଼େଇ କେବେ ବନ୍ଦ ହେବ ନାହିଁ, ଖବର ପ୍ରସାରଣ ବନ୍ଦ ହେବ ନାହିଁ। ଯେଉଁ ମିଡ଼ିଆ ଦଲାଲ ବା କହିପାରିବା, ଯେଉଁ ମିଡ଼ିଆ ମାଫିଆ ବର୍ତ୍ତମାନ ରାଜ ଷ୍ଟାର୍ଟ ହେଉଛି, ତାପରେ ଆମେ ସଂଘର୍ଷ କରିବୁ। କ୍ୟାରିୟର ରହିଛି, ଯାତ୍ରା ରହିଛି, ଅନେକ ରାଜନୈତିକ ଲୋକଙ୍କ ସହିତ ସମ୍ପର୍କରେ ରହୁ, ଅନେକ ଲୋକ ମିଥ୍ୟା ମାମଲାରେ ଫସିବା ପାଇଁ ଚେଷ୍ଟା କରିଛନ୍ତି, ଆପଣଙ୍କ ଅଭିଯୋଗଠୁ ବଡ଼ ଅଭିଯୋଗରେ ଫସିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଭଗବାନ ବଡ଼ ଲୋକ, ସତ୍ୟ ସତ୍ୟ, ମିଥ୍ୟା ମିଥ୍ୟା ସାମ୍ନାକୁ ଆସେ। ଆଉ ଆପଣ ଯେଉଁ ଅଭିଯୋଗ କରିଛନ୍ତି, ମୁଁ ତ ଭଗବାନ କହୁଛି ଆପଣ ସଦ୍ବୁଦ୍ଧି ଦିଅନ୍ତୁ, ଆପଣ ପୋଲିସ ପାଖରେ ସରେଣ୍ଡର କରନ୍ତୁ, ନହେଲେ ଘଟଣା ଉପରେ ସତ୍ୟତା ଆଣନ୍ତୁ। ଆଉ ଆପଣ ଯେଉଁ ନ୍ୟୁଜ୍ କଲେ କହିଲେ ବାଙ୍କିରୁ ଭୁବନେଶ୍ୱର ଏଇ ଚେର ଲମ୍ବିଛି, କିଛି ବରିଷ୍ଠ ଲୋକଙ୍କୁ ନେଇ କହିଲେ, ତାହା ମଧ୍ୟ ଆପଣ ଜାଣି ରଖିବା ଉଚିତ। ଆମେ ବି ଗୋଟେ ଜାଗାରୁ ବିଲଙ୍ଗସ୍ କରୁଛୁ, ସେଠାରେ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ କଷ୍ଟ ହେଉଛି, ସେମାନେ ଜିନିଷକୁ କେତେ ଗ୍ରହଣ କରୁଛନ୍ତି ମୁଁ ଜାଣିନି। ତ ମୁଁ ବି ଗୋଟେ ସେବାୟତ ପରିବାରରୁ ଆସୁଛି। ଏ ଯେଉଁ ଝିଅ ଦଲାଲ କଥା କହିବା କରିବା ଆମର ଯେଉଁ କମ୍ୟୁନିଟି ଅଛି ତାହାକୁ ମଧ୍ୟ ବହୁତ ଆଘାତ ଦେଉଛି। ସେ କମ୍ୟୁନିଟିର ଲୋକମାନେ ଅତ୍ୟନ୍ତ କ୍ଷୋଭ ହେଉଛନ୍ତି, କାରଣ ସେମାନେ ଛୋଟବେଳୁ ଜାଣିଛନ୍ତି। ଆପଣ ବି ମୋ ସହିତ ଅନିଲ ବାବୁ ମିଶିଛନ୍ତି, ପ୍ରାୟ 1 ବର୍ଷରୁ ଅଧିକ ସମୟ ଧରି କାମ କରିଛନ୍ତି, କିନ୍ତୁ କାହା ପ୍ରାୟୋଜନରେ କାହା ପ୍ରାୟୋଜିତରେ ଆପଣ ଏଇ କାର୍ଯ୍ୟ କରୁଛନ୍ତି ତାହା ମୁଁ ଜାଣିନାହିଁ। କିନ୍ତୁ ଆପଣ ଏତିକି ଜାଣନ୍ତୁ, ଆପଣ ଯେତେ ବି ବଦନାମ କରିବାକୁ ଚେଷ୍ଟା କଲେ ବି ଏ ବିଷୟରେ ସ୍ୱରକୁ ଆପଣ ଚପେଇ ପାରିବେ ନାହିଁ। ସତ୍ୟ ସାମ୍ନାକୁ ଆସିବ, ରାଜ୍ୟବାସୀ କିଏ ସତ କିଏ ମିଛ ନ୍ୟାୟ ଦେଖିବେ। ଫୋକସ୍ ପୋଷ୍ଟର ପୂର୍ବତନ ସମ୍ପାଦକ ତଥା ସାମ୍ବାଦିକ, ତାଙ୍କ ଘଟଣା ତ ଆମେ ଦେଖେଇଥିଲୁ ଆପଣଙ୍କୁ, ତାଙ୍କର ନ୍ୟୁଜ୍ ଅଫ୍ ସେନ୍ସ କେତେ ଆଉ ସେ କେତେ ଭଲ କାମ କରନ୍ତି, କେତେ ଭଲ ଚାଟୁକାରିତା ବି କରିପାରନ୍ତି। ବିଗତ ଦିନରେ ଆମେ ତାଙ୍କ ଫଟୋ ଦେଖେଇଥିଲୁ, ଯେଉଁ ବରିଷ୍ଠ ନେତାଙ୍କୁ ଠକିବା କଥା କହୁଥିଲୁ, ରାଜ୍ୟବାସୀଙ୍କୁ ଠକିବା କଥା କହୁଥିଲୁ। ଏଭଳି ବିଜେଡ଼ି, ବିଜେପି, କଂଗ୍ରେସ ନେତାମାନଙ୍କର ଚାଟୁକାରିତା କରି ସେମାନେ ଘର ଚଲାନ୍ତି, ଅଫିସ୍ ଚଲାନ୍ତି, ଆଉ ମୋଟା ରକମର ଟଙ୍କା ମଧ୍ୟ ଆଦାୟ କରନ୍ତି। ଏନେଇ ଅନେକ ନଜିର ରହିଛି, ଅନେକ ଅଭିଯୋଗ ରହିଛି। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଏଇ ଖବର ଆଜ୍ଞା ପ୍ରକାଶ କରୁଛୁ। 4.5 କୋଟି ଓଡ଼ିଆଙ୍କ ମଧ୍ୟରେ ଇଏ ବି ଜଣେ ମହିଳା ଆଜ୍ଞା, ଇଏ ବି ଜଣେ ଓଡ଼ିଆ ଝିଅ। ୟାଙ୍କୁ ନ୍ୟାୟ ଦେବା ଆମର ବହୁତ ଆବଶ୍ୟକତା ରହିଛି, ଯିଏକି ଦୀର୍ଘ ଦିନ ଧରି ନିର୍ଯାତିତ ରହିଛନ୍ତି ଏବଂ ମିଡ଼ିଆର ଢାଲ ନେଇ ଯାହାଙ୍କ ସ୍ୱରକୁ ଆପଣଙ୍କୁ ଚପେଇ ଦେବାକୁ ଉଦ୍ୟମ କରାଯାଉଛି, କିନ୍ତୁ ଯାହାଙ୍କୁ ନ୍ୟାୟ ଦେବା ପାଇଁ ଆମର ଏ ସ୍ୱର ଏମିତି ହିଁ ଚାଲିଥିବ। ଯେତେ ମିଛ ଖବର ଆପଣ ପ୍ରସାରଣ କଲେ, ଗଳା ଫଟେଇ ଚିତ୍କାର କରି କହିଲେ, ସତକୁ ଅସ୍ୱୀକାର କରିପାରିବେ ନାହିଁ। ଆପଣ ଖବର କ'ଣ ଜାଣନ୍ତି ନାହିଁ, ଖବର ଭାଷା କ'ଣ ଆପଣ ବୁଝନ୍ତି ନାହିଁ। ସେଥିପାଇଁ ଶିକ୍ଷାର ଆବଶ୍ୟକତା ରହିଛି, ଯାହା ଆପଣଙ୍କ ପାଖରେ ଘୋର ଅଭାବ। ଆପଣ ଯେତିକି ବୁଲେଇ ବଙ୍କେଇ ଅଭ୍ୟାସଗତ ଅଭଦ୍ରଙ୍କ ଭଳି ବ୍ୟବହାର କଲେ ବି ସେଇ ଗୋଟିଏ କଥା, କେବେ ମିଳିବ ପୀଡ଼ିତା ମହିଳା ସାମ୍ବାଦିକଙ୍କୁ ନ୍ୟାୟ? ମିଛ ଖବର ପ୍ରକାଶ କରି ପୂର୍ବରୁ ଜେଲରେ ଆପଣଙ୍କର ପୂର୍ବତନ ସମ୍ପାଦକ ତଥା ସାମ୍ବାଦିକ ମଧ୍ୟ ଜେଲ ଯାଇଛନ୍ତି। ଆଶା କରିବା ସାମ୍ବାଦିକତା ଆପଣ କେତେ ମାତ୍ରାରେ ପଢ଼ିଛନ୍ତି ଜାଣିଛନ୍ତି ତା ମୁଁ ଜାଣିନାହିଁ, କିନ୍ତୁ ସତ୍ୟର ଜୟ ଶେଷରେ ନିଶ୍ଚୟ। ରହିଲୁ, ଖୁବ୍ ଶୀଘ୍ର ଏକ ନୂଆ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ, ଯେଉଁଥିରେ କି ସତ୍ୟ ସତ୍ୟ ସାମ୍ନାକୁ ଆସିଥିବ ଏବଂ ଆଇନକୁ ଆଖିଠାର ମାରୁଥିବା ଲୋକମାନେ ଆଇନର ପରିସରଭୁକ୍ତ ହୋଇଥିବେ ଏବଂ ଆଇନକୁ ଆଧାର କରି ନ୍ୟାୟ ପାଉଥିବା ଲୋକ ନିଶ୍ଚିନ୍ତ ନ୍ୟାୟ ପାଇବେ। ରହିଲୁ, ନମସ୍କାର।